ଗୋଟିଏ ଶବ୍ଦରେ ପ୍ରକାଶ କରନ୍ତୁ। ଇଂରାଜୀ ଭାଷାରେ ପରୀକ୍ଷା ଦେଲାବେଳେ ଏହିସବୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼େ। ପ୍ରଶ୍ନ ଏମିତି ଆସେ, ସବଷ୍ଟିଚ୍ୟୁଟ୍ ସିଙ୍ଗଲ୍ ୱାର୍ଡ଼ସ୍। ୱାନ୍ ହୁ ବିଲିଭ୍ସ ଇନ୍ ଫେଟ୍, ଜଣେ ଯିଏ ଭାଗ୍ୟକୁ ବିଶ୍ୱାସ କରେ ତାକୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ଫାଟାଲିଷ୍ଟ, ଫାଟାଲିଷ୍ଟ। ୱାନ୍ ହୁ ୱାକ୍ସ ଅନ୍ ଫୁଟ୍, ଜଣେ ପାଦରେ ଚାଲିଯାଉଥିବା ବ୍ୟକ୍ତିଙ୍କୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ପେଡେଷ୍ଟ୍ରିଆନ୍, ପେଡେଷ୍ଟ୍ରିଆନ୍। ଟେକିଂ ଅଫ୍ ୱାନ୍ସ ଓନ୍ ଲାଇଫ୍, ଜଣେ ନିଜର ଜୀବନ ନେବାକୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ସୁଇସାଇଡ୍, ସୁଇସାଇଡ୍। ମର୍ଡ଼ର୍ ଅଫ୍ ଏ କିଙ୍ଗ୍, ଜଣେ ରାଜାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କର ହତ୍ୟାକୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ରେଜିସାଇଡ୍, ରେଜିସାଇଡ୍। ମର୍ଡ଼ର୍ ଅଫ୍ ଏ ନ୍ୟୁ ବର୍ଣ୍ଣ ଇନ୍ଫାଣ୍ଟ, ଜଣେ ନବଜାତ ଶିଶୁର ହତ୍ୟାକୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ଇନଫାଣ୍ଟିସାଇଡ୍, ଇନଫାଣ୍ଟିସାଇଡ୍। ମର୍ଡ଼ର୍ ଅଫ୍ ୱାନ୍ସ ଓନ୍ ଫାଦର୍, ନିଜ ବାପାଙ୍କ ହତ୍ୟାକୁ ଇଂରାଜୀରେ କ'ଣ କହନ୍ତି? ପ୍ୟାଟ୍ରିସାଇଡ୍, ପ୍ୟାଟ୍ରିସାଇଡ୍। ମର୍ଡ଼ର୍ ଅଫ୍ ୱାନ୍ସ ଓନ୍ ମଦର୍, ନିଜ ମାଆଙ୍କ ହତ୍ୟାକୁ ଇଂରାଜୀରେ କ'ଣ କହନ୍ତି? ମ୍ୟାଟ୍ରିସାଇଡ୍, ମ୍ୟାଟ୍ରିସାଇଡ୍। ମର୍ଡ଼ର୍ ଅଫ୍ ୱାନ୍ସ ଓନ୍ ବ୍ରଦର୍, ନିଜ ଭାଇର ହତ୍ୟାକୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ଫ୍ରାଟ୍ରିସାଇଡ୍, ଫ୍ରାଟ୍ରିସାଇଡ୍। ଦି କିଲିଂ ଅଫ୍ ହ୍ୟୁମାନ୍ ବିଙ୍ଗସ୍, ମଣିଷଙ୍କ ହତ୍ୟାକୁ ଇଂରାଜୀରେ କ'ଣ କହନ୍ତି? ଆନ୍ସର୍, ହୋମିସାଇଡ୍, ହୋମିସାଇଡ୍। ଧନ୍ୟବାଦ।